ସୁପ୍ରଭାତ ପିଲାମାନେ। ମୁଁ doctor Amaresh Patnaik from Amaresh classes the YouTube channel. ଆଜି ନବମ ଶ୍ରେଣୀ ଉତ୍କର୍ଷ କାର୍ଯ୍ୟକ୍ରମର ଓଡ଼ିଆ ବିଭାଗକୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆଜିର କାର୍ଯ୍ୟପତ୍ରିକା 21, କାର୍ଯ୍ୟପତ୍ରିକା 21ରେ ଆମକୁ ଅଛି କାହାଣୀଟିଏ ଦେଇଛି। ସେ କାହାଣୀଟିକୁ ପଢ଼ି ପ୍ରଶ୍ନର ଉତ୍ତର ଦେବାକୁ ସେ କହିଛି। ଠିକ୍ ଅଛି, କାହାଣୀଟି ଆମେ ପଢ଼ିବା ଆଉ ତା'ର ପ୍ରଶ୍ନର ଉତ୍ତର ଦେବା। ଯେଉଁମାନେ ଏଇ ଚ୍ୟାନେଲକୁ ନୂଆ କରି ଆସିଛ, ସେମାନେ ଏହାକୁ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଫଳରେ ତୁମକୁ ଯେଉଁ ନୂଆ ନୂଆ ଭିଡ଼ିଓ ଏଇ ଚ୍ୟାନେଲରେ ଅପଲୋଡ଼ ହେବ, ସେଇଟା ସର୍ବପ୍ରଥମେ ତୁମ ପାଖରେ ପହଞ୍ଚି ପାରିବ। ତ ଆସ, କାର୍ଯ୍ୟପତ୍ରିକା 21ରେ ଦେଇଥିବା କାହାଣୀଟି ଆମେ ପ୍ରଥମେ ପଢ଼ିବା। କାହାଣୀଟି କ'ଣ? ସିଂହ ଓ ଭାଲୁ ଦୁଇ ସଙ୍ଗାତ ଥିଲେ। ଦିନେ ଦୁହେଁ ଝରଣାକୁ ପାଣି ପିଇବାକୁ ଗଲେ। ଦିନେ ଦୁହେଁ ଝରଣାକୁ ପାଣି ପିଇବାକୁ ଗଲେ। ଝରଣା ପାଖରେ କାଦୁଅ ଥିଲା। ଝରଣା ପାଖରେ କାଦୁଅ ଥିଲା। ଭାଲୁ କାଦୁଅରେ ପଡ଼ିଗଲା। ଭାଲୁଟି କାଦୁଅରେ ପଡ଼ିଗଲା। ସିଂହ ଭାଲୁକୁ ଉଦ୍ଧାର କଲା। ଭାଲୁ ବାହାରକୁ ଆସିଗଲା। ଦୁଇ ସଙ୍ଗାତ ବହୁତ ଖୁସି ହୋଇଗଲେ। ଓକେ, ଇଏ ହେଉଛି ଆମର କାହାଣୀଟି। କାହାଣୀରେ ପ୍ରଥମ ପ୍ରଶ୍ନଟି ହେଲା, ଝରଣାକୁ କିଏ କିଏ ପାଣି ପିଇବାକୁ ଯାଇଥିଲେ? ପ୍ରଶ୍ନଟି ଆଉ ଥରେ, ଝରଣାକୁ କିଏ କିଏ ପାଣି ପିଇବାକୁ ଯାଇଥିଲେ? ସିଂହ ଓ ଭାଲୁ ଝରଣାକୁ ପାଣି ପିଇବାକୁ ଯାଇଥିଲେ। ଦ୍ୱିତୀୟ ପ୍ରଶ୍ନଟି ହେଲା, ଭାଲୁକୁ କିଏ ବଞ୍ଚାଇଲା? ପ୍ରଶ୍ନଟି ଆଉ ଥରେ, ଭାଲୁକୁ କିଏ ବଞ୍ଚାଇଲା? ଭାଲୁକୁ ସିଂହ ବଞ୍ଚାଇଲା। କିଏ ନା ଭାଲୁକୁ ସିଂହ ବଞ୍ଚାଇଲା। ଦୁଇ ସଙ୍ଗାତ କାହିଁକି ଖୁସି ହେଲେ? ପ୍ରଶ୍ନଟି ଆଉ ଥରେ, ଦୁଇ ସଙ୍ଗାତ କାହିଁକି ଖୁସି ହେଲେ? ଭାଲୁ କାଦୁଅରୁ ବାହାରକୁ ଆସିଯିବାରୁ ଦୁଇ ସଙ୍ଗାତ ଖୁସି ହେଲେ। ତ କିଏ ଉଦ୍ଧାର କରିଥିଲା? ନା ସିଂହ ଭାଲୁକୁ ଉଦ୍ଧାର କରିଥିଲା। ତେଣୁ ଭାଲୁ ଯେତେବେଳେ କାଦୁଅରୁ ବାହାରକୁ ଆସିଗଲା, ତେବେ ଦୁଇ ସଙ୍ଗାତ ଖୁସି ହେଇଗଲେ। ଠିକ୍ ଅଛି ପିଲାମାନେ, ଆଜି ପାଇଁ କାର୍ଯ୍ୟପତ୍ରିକା 21କୁ ଏଇଠି ରଖିବା। ଆଉ ଥରେ ମିଶିବା କାର୍ଯ୍ୟପତ୍ରିକା 22ରେ। Bye bye, good bye and see you again.